ଡକ୍ଟର ହରେକୃଷ୍ଣ ମହତାବ ଆମର ବରପୁତ୍ର ଏଇ ମାଟିର ଭୂମିପୁତ୍ର ଅବିଭକ୍ତ ବାଲେଶ୍ୱର ଜିଲ୍ଲାର ଆଗରପଡ଼ା ଗାଁରେ ଯଦିଓ ଜନ୍ମଗ୍ରହଣ କରିଥିଲେ ତାଙ୍କର କର୍ମଭୂମି ଥିଲା ଏ ବାଲେଶ୍ୱର। 1942 ମସିହା ଯେତେବେଳେ ଭାରତ ଛାଡ଼ ଆନ୍ଦୋଳନ ଚାଲିଥିଲା ସେତେବେଳେ ବାଲେଶ୍ୱର ସହର ମୋତିଗଞ୍ଜ ବଜାରର ଅନ୍ନପୂର୍ଣ୍ଣା ଗଳିରେ ତାଙ୍କର ପ୍ରଜାତନ୍ତ୍ର କାର୍ଯ୍ୟାଳୟ ପରବର୍ତ୍ତୀ ପର୍ଯ୍ୟାୟରେ କରିଥିଲେ ଏବଂ ସେଇଠି ସେ ସ୍ୱାଧୀନତା ସଂଗ୍ରାମର ଭିତ୍ତିଭୂମି ବିକାଶ କରିବାରେ ଏଠିକାର ସହଯୋଗୀମାନଙ୍କୁ ନେଇ ଅନେକ କିଛି କାର୍ଯ୍ୟକ୍ରମ କରିଥିଲେ ଏବଂ ସେ ଲେଖିଥିଲେ ଓଡ଼ିଶାର ଇତିହାସ ଏବଂ ଯାହାକୁ ଜଗନ୍ନାଥ ସଂସ୍କୃତିକୁ ଯେତେବେଳେ ବିଦେଶୀମାନେ ଭିନ୍ନ ଦୃଷ୍ଟିରେ ଦେଖୁଥିଲେ ସେ କହିଥିଲେ ନାହିଁ, ଆମର ଚଳନ୍ତି ଠାକୁର ଜଗନ୍ନାଥ, ଆମର ପ୍ରତିଟି ମୁହୂର୍ତ୍ତ ହିଁ ଜଗନ୍ନାଥଙ୍କ ପାଇଁ ସମର୍ପିତ ଏବଂ ଓଡ଼ିଶାର ଯେଉଁ ଇତିହାସ ବଳିଷ୍ଠ ଇତିହାସ ଏଠି ଚଣ୍ଡାଶୋକକୁ ଧର୍ମାଶୋକରେ ପରିଣତ କରିଛି ଏ ମାଟି, ଏଠି ସେହି ଧଉଳି ପାହାଡ଼ ଓଡ଼ିଶାର ଅନ୍ୟାନ୍ୟ ଗଙ୍ଗ ବଂଶ ସୂର୍ଯ୍ୟବଂଶୀ ରାଜାମାନଙ୍କ ଠାରୁ କୌଣସି ଗୁଣରେ କମ୍ ନୁହନ୍ତି ଏବଂ ଏହି ଇତିହାସକୁ ଲେଖିଛନ୍ତି 1900 କେତେ ମସିହାରେ ମୁଁ ଜାଣିନି, 71 ବର୍ଷ ପୂର୍ବେ ସେ ଲେଖିଥିଲେ, ଯାହାକୁ ଆମେ ଯେତେବେଳେ କଲେଜରେ ପାଠ ପଢ଼ୁଥିଲୁ ସେତେବେଳେ ଓଡ଼ିଶାର ଇତିହାସ ଆମର ହିଷ୍ଟ୍ରି ସବଜେକ୍ଟରେ ଥିଲା ଏବଂ ଅନର୍ସରେ ପଢ଼ୁଥିଲା ବେଳେ ଆମେ ଜାଣିଥିଲୁ କେବଳ ଗୋଟିଏ ମାତ୍ର ବହି ଲେଖିଥିଲେ ଡକ୍ଟର ହରିକୃଷ୍ଣ ମହତାବ, ଓଡ଼ିଶା ହିଷ୍ଟ୍ରି ଅଫ୍ ଓଡ଼ିଶା, ଯାହାର ଗୋଟେ ପରବର୍ତ୍ତୀ ସଂସ୍କରଣ ଆସୁଛି ଓଡ଼ିଆ ପରେ ପରେ ହିନ୍ଦୀରେ। ଏଇଟା ଗୋଟେ ସୌଭାଗ୍ୟର କଥା, ମାନ୍ୟବର ଆମର ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଏବଂ ବାଲେଶ୍ୱରର ସେତିକା ଅବିଭକ୍ତ ବାଲେଶ୍ୱର ଜିଲ୍ଲାର ବରପୁତ୍ର ଏବଂ କଟକର ସାଂସଦ ଭତୃରୀ ମହତାବ, ଯିଏକି ଆଗରପଡ଼ାର ସନ୍ତାନ ମହତାବଙ୍କର ମାନସପୁତ୍ର ମହତାବଙ୍କର ଉତ୍ତରାଧିକାରୀ, ସିଏ ସେଟାକୁ ମହତାବ ଫାଉଣ୍ଡେସନ ତରଫରୁ ଉନ୍ମୋଚନ କରିବାର ଯେଉଁ ସୁଯୋଗ ଦେଇଛନ୍ତି ଏହା ବାଲେଶ୍ୱରବାସୀଙ୍କ ପାଇଁ ଖୁସିର ଖବର ଏବଂ ବାଲେଶ୍ୱରରେ ଏଠି ସମବେତ ହୋଇଛନ୍ତି ସବୁ ଶ୍ରେଣୀର ଲୋକ। ଖୁସିର କଥା ଯେ ଡକ୍ଟର ହରେକୃଷ୍ଣ ମହତାବ ଥିଲେ ଭାରତର ସେହିଭଳି ଏକ ମହାନ ମନୀଷୀ ଯିଏ ଗଡ଼ଜାତ ଆନ୍ଦୋଳନରେ ଏଠି ଓଡ଼ିଶାର ଆମର ନୀଳଗିରି ଏବଂ ଅନ୍ୟାନ୍ୟ ଅଞ୍ଚଳକୁ ଏକଜୁଟ କରିଥିଲେ, ସେ ଥିଲେ ସର୍ଦ୍ଦାର ବଲ୍ଲଭଭାଇ ପଟେଲ ଏବଂ ତାଙ୍କ ଦ୍ୱାରା ରଚିତ ଓଡ଼ିଶା ଇତିହାସର ଯେଉଁ ସଂସ୍କରଣ ହିନ୍ଦୀରେ ଉନ୍ମୋଚିତ ହେବାକୁ ଯାଉଛି ଏବଂ ତାକୁ ଲୋକାର୍ପଣ କରିବେ ମାନ୍ୟବର ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ଭାଇ ଦାମୋଦର ମୋଦି, ସେଥିପାଇଁ ଆମେ ସମସ୍ତଙ୍କୁ ସ୍ୱାଗତ ଜଣାଉଛୁ। ଏହି ଖୁସି ସମସ୍ତଙ୍କ ପାଇଁ ବାଲେଶ୍ୱରବାସୀଙ୍କ ପାଇଁ ଅନ୍ୟମାନଙ୍କ ପାଇଁ ଏକ ଆନନ୍ଦର ଉତ୍ସ ହେଉ ଏବଂ ଆମକୁ ଆଗେଇ ନେବା ପରେ ପ୍ରେରଣା ଦେଉ। ନମସ୍କାର।